ଆଜି ଗୋଟେ ମନଗଢ଼ଣା ପ୍ରେମ କାହାଣୀ। ସେ ପ୍ରେମ କାହାଣୀର ଟାଇଟଲ ହେଲା ଅପରିଚିତା ପ୍ରେମିକା। ଅପରିଚିତା ପ୍ରେମିକା। ଏହା ସମ୍ପୂର୍ଣ୍ଣ ଭାବରେ ମନଗଣନା। ଏହା କାହାରିକୁ ଆକ୍ଷେପ କରି ଲେଖାଯାଇନି କି କାହାରିକୁ ସନ୍ଦେଶ ଦିଆଯାଇନି। ଏହା କେବଳ ମନଗଣନା। ତେଣୁ ଶୁଣନ୍ତୁ, ଆନନ୍ଦ ନିଅନ୍ତୁ। ଦୟାକରି ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଲଗାନ୍ତୁ। ଭୂଷଣ ଧୀରେ ତାର ପରିବାର ସହ ବାହାର ଗୋଟେ ଗ୍ରାମକୁ ରିଙ୍ଗ ସେରେମନିଟିରେ ଯାଉଥାଏ। ତାର ଯିବାର ଆଗ୍ରହ ନଥିଲା, ତାର ଯିବାର ଠିକ୍ ହୋଇନଥିଲା। କହିବାକୁ ଗଲେ ତାର ବାପା ଏବଂ ତାର ମା ଯିବାର ଥିଲା, କିନ୍ତୁ ଅନ୍ତିମ ସମୟରେ ସ୍ଥିର ହେଲା କି ପରିବାରର ସମସ୍ତେ ସେଥିପାଇଁ ଯିବେ। ଅନେକ ଦୂରର ଗୋଟେ ଗ୍ରାମ। ତାଙ୍କ ପରିବାର ସହ ଯାଉଥାନ୍ତି ଭୂଷଣ। ବାଟରେ ଅତିକ୍ରାନ୍ତ ଅନୁଭବ କରୁଥାଏ। ତାର ଆଗ୍ରହ ନଥିଲା, ସେଥିପାଇଁ ସେ ଗାଡ଼ିରେ ଆଳସ୍ୟ ଅନୁଭବ କରୁଥାଏ। ଅନେକ ସମୟର ବାଟ ଧୀରେ ଧୀରେ ସରିବାକୁ ଲାଗିଲା। ତ ଅନେକ ସମୟର ବାଟ ସରିଲା ପରେ ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳକୁ। ସେଠି ପହଞ୍ଚି ତାଙ୍କୁ ଅତିଥି ରୂପରେ ସଂସ୍କାର କରାଗଲା। ଭୂଷଣର ପରିବାର ସହ ସମସ୍ତେ ସେ ରିଙ୍ଗ ସେରେମନିକୁ ଠିକ୍ ଭାବରେ ପହଞ୍ଚିଗଲେ ଏବଂ ସେ ରିଙ୍ଗ ସେରେମନିରେ ଭୂଷଣର ପରିବାରକୁ ସମସ୍ତଙ୍କୁ ସ୍ୱାଗତ କଲେ, ଜଳଖିଆ ଦେଲେ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଥିଲା ରିଙ୍ଗ ସେରେମନି। ଭୂଷଣ ଏକା କୁଆଁର ପିଲା, ଅନ୍ୟ ସମସ୍ତେ ବୟସ୍କର ଲୋକ। ତାର ସହ ସାଙ୍ଗ ହେବା ପାଇଁ ନଥିଲା କେହି ତା ବୟସର ପିଲା। ସେଥିପାଇଁ ସେ ବୋରିଂ ଅନୁଭବ କରୁଥାଏ। ଠିକ୍ ଏହି ସମୟରେ ହଠାତ୍ ତାର ନଜର ପଡ଼ିଲା ଗୋଟେ ଚାଉଳରେ ଗଢ଼ା ଗୋଟେ ସୁନ୍ଦରୀ ଝିଅ ଉପରେ। ତାର ମନ ବଦଳିଗଲା। ତାର ସବୁ ଅତିକ୍ରାନ୍ତ, ତାର ଆଲସ୍ୟପନ ହଠାତ୍ ଭଗ୍ନ ହୋଇଗଲା। ନୟନ ହୋଇଗଲା ପବିତ୍ର। ଆଖି ଆଗରେ ଦିଶୁଥାଏ ଖାଲି ସେଇ ସୁନ୍ଦରୀ ଚେହେରା। ସବୁବେଳେ ସେ ତାହାକୁ ହିଁ ଦେଖୁଥାଏ, ତାହାକୁ ହିଁ ଦେଖିବାକୁ ମନ ହେଉଥାଏ। ହେଲେ ନିମିଷକରେ ଆଖି ଆଗରୁ ବିଜୁଳି ପଡ଼ି କୁଆଡ଼େ ଚାଲିଗଲା ଭୂଷଣ ଦେଖିପାରିଲାନି। ସେ ଦିବ୍ୟ ସୁନ୍ଦରୀକୁ ସବୁବେଳେ ଖୋଜି ବୁଲୁଥାଏ। ସବୁବେଳେ ତା କଥା ଭାବୁଥାଏ। ଭଗବାନଙ୍କ ଇଚ୍ଛା ଥିଲା ବୋଧେ ତା ସହ ତାକୁ ଦେଖା କରାଇବା ପାଇଁ। ସେଥିପାଇଁ ତାର ବାରଣ ସତ୍ତ୍ୱେ ମଧ୍ୟ ଅନ୍ତିମରେ ତାର ପରିବାର ସହ ତାକୁ ବି ଆସିବାକୁ ଥିଲା। ଶେଷରେ ତା ପରିବାର ସହ ତାକୁ ବି ଆସିବାକୁ ପଡ଼ିଲା। ଭୂଷଣ ଏବେ ସେ ଝିଅ ସମ୍ପର୍କରେ ସବୁ କିଛି ଜାଣିବାକୁ ଚାହୁଁଛି। ସେ ପ୍ରଥମେ ଦେଖିଛି ଏବଂ ଏଇ ପ୍ରଥମ ଦେଖାରେ ହିଁ ଲାଗୁଥାଏ ତାକୁ ପ୍ରେମ ହୋଇଗଲା। କିନ୍ତୁ ଲାଗୁଥାଏ ଏକତରଫା ପ୍ରେମ ଭାବନାରେ ସେ ମଗ୍ନ। ଲାଗୁଥାଏ ଭୂଷଣ ପ୍ରେମ କରିବାକୁ ଲାଗିଛି। ପ୍ରଥମ ଦେଖା ହିଁ ଭୁଲି ପାରୁନି ସେ। ତାହାର ସେ ସୁନ୍ଦରୀ ଚେହେରା ତାର ଆଖି ଆଗରେ ଝଲସି ଯାଉଛି। ଆଖି ମୁଜିଲେ ତାରି ଚେହେରା ଦିଶୁଛି। ହେଲେ ଅନେକ ଚେଷ୍ଟା କରିଛି ଭୂଷଣ କିଛି ଜାଣିବା ପାଇଁ ସେ ସୁନ୍ଦରୀ ସେ ଝିଅ ସମ୍ପର୍କରେ। ହେଲେ ଦୁର୍ଭାଗ୍ୟର କଥା କି ସେ ଗାଁକୁ ସେ ପ୍ରଥମେ ଯାଇଛି ଏବଂ ତାର କୌଣସି ଚିହ୍ନା ନାହିଁ ସେଠି। ସେଥିପାଇଁ ସେ ଯାହା ଜାଣିବାକୁ ଚେଷ୍ଟା କରୁଛି ସେ ଝିଅ ସମ୍ପର୍କରେ କିଛି ସେ ଜାଣିପାରୁନି। ଧୀରେ ଧୀରେ ସେ ରିଙ୍ଗ ସେରେମନି ସରିବାକୁ ଲାଗିଲା। ଭୂଷଣ ଚେଷ୍ଟା କରୁଛି କାଶ ତା ସମ୍ପର୍କରେ କିଛି ଜାଣି ହୁଅନ୍ତା, ତାକୁ ଭେଟି ହୁଅନ୍ତା। ହେଲେ କିପରି ବା ସେ ଭେଟିବ? କେଉଁ କଥା ହେବ? ସବୁ ଆଶା ଭୂଷଣର ନିମିଷକରେ ଚୂର୍ଣ୍ଣ ହେବାକୁ ଯାଉଥାଏ। କାରଣ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ସେମାନେ ସେହି ଗ୍ରାମରୁ ଘରକୁ ଫେରି ଆସିବେ। ଆଉ ଏପର୍ଯ୍ୟନ୍ତ ସେ ଝିଅ ସମ୍ପର୍କରେ ନାହିଁ ତାର ନାଁ ଜାଣିଛି, ନାହିଁ ତାର ଗ୍ରାମ,
କିଛି ବି ସେ ଜାଣିନି। ଲାଗୁଥାଏ ଭୂଷଣର ଏଇ ଏକତରଫା ପ୍ରେମ ଏମିତି ହିଁ ଏକତରଫା ରହିଯିବ। ହେଲେ ସେ ତା ସମ୍ପର୍କରେ କିଛି ବି ଜାଣିନି। ଆଉ ଏହି ତ ସତତ ପ୍ରେମ କ'ଣ ଖାଲି ଜାଣିଲା ଲୋକକୁ ହୋଇଥାଏ? ଏହା ତ ସେଇ ନିଃସ୍ୱାର୍ଥପର ଭାବନା ଯାହା କାହାକୁ ବି ହୋଇଥାଏ। ଧୀରେ ଧୀରେ ଭୂଷଣର ପରିବାର ସମସ୍ତେ ଘରକୁ ଫେରିବାକୁ ଲାଗିଲେ। ଭୂଷଣ ସବୁ ଆଶା ସବୁ ନିରାଶରେ ପରିଣତ ହେଲା। ତାର ସବୁ ଆଶା ଧୀରେ ଧୀରେ ଧୂଳିସାତ୍ ହେବାକୁ ଯାଉଛି। ଆଉ କେବେ କେଉଁଠି ତା ସହ ଭେଟ ହେବ ସବୁବେଳେ ଏକଥା ଭାବୁଛି। ଫେରିଲା ବାଟରେ ଦୁଃଖର ଅବସାଦ ତ ଅଛି, ହେଲେ ସେ ଖୁସି ହେଉଛି କି କାଶ ଗୋଟେ ତାର ମନପସନ୍ଦର ଗୋଟେ ଜିନିଷ ଦେଖିଲା। ଆଖି ଆଗରେ ଆଖି ଲୁମିଲେ ବାଟ ସାରା ତାରି ଚେହେରା ସ୍ୱର କରୁଛି, ଆଖିରେ ହସି ଦେଉଛି। ଏବେ ତାର ଆଶା ଅଛି ଆଉ ଭଗବାନଙ୍କୁ ଗୋଟେ ହିଁ ପ୍ରାର୍ଥନା କରୁଛି, ସେ ଦିବ୍ୟ ସୁନ୍ଦରୀ ସହ ଦେଖା କରିଦେ ପ୍ରଭୁ ଆଉ ଥରେ ମାତ୍ର। ଭୂଷଣର ଏହା ହିଁ ଥିଲା ତାର ଆଶା ଆଉ ଅପେକ୍ଷା ଆଉ ଭଗବାନଙ୍କ ଠାରେ ତାର ପ୍ରାର୍ଥନା। ସେ ଅଚିହ୍ନା ପ୍ରେମିକା ପ୍ରଥମ ଦେଖାରେ ଭୂଷଣର ଅତି ନିଜର ହେବାକୁ ଲାଗିଛି। ଭୂଷଣ ପାଇଁ ସେ ଝିଅ ଥିଲା ଗୋଟେ ଅଚିହ୍ନା ପ୍ରେମିକା। ଭୂଷଣ ତା ତରଫରୁ ହିଁ ପ୍ରେମ କରିବାକୁ ଲାଗିଛି। ଆଉ ସତତ ପ୍ରେମ କେବଳ ଜାଣିଲା ଲୋକକୁ ଯେ ହୋଇଥାଏ ତାହା ନୁହେଁ, ଏ ଭୂଷଣର କାହାଣୀରୁ ହିଁ ଜାଣିବାକୁ ମିଳିଛି।